ଯୋଦ୍ଧା ହେବା ବଡ଼ ସହଜ। ମାନ ମୋର କଥା। ଜିନିଷ ବା ଔଷଧ କିଣିଲା ବେଳେ 2 ମିଟର ବ୍ୟବଧାନ ରଖନ୍ତୁ। ମୁହଁରେ ସଦାବେଳେ ମାସ୍କ ପିନ୍ଧନ୍ତୁ। ମାସ୍କ ନଥିଲେ ରୁମାଲ ବ୍ୟବହାର କରନ୍ତୁ। ଘରକୁ ଫେରି 20 ସେକେଣ୍ଡ ଯାଏଁ ସାବୁନରେ ହାତ ଧୁଅନ୍ତୁ। ନିଜ ଲୁଗାପଟା ସବୁ ନିଜେ ଧୋଇ ଖରାରେ ଶୁଖାନ୍ତୁ। ବିନା କାରଣରେ ଘରୁ ବାହାରନ୍ତୁ ନାହିଁ। ଯୋଉଠି ଅଛ ସେଇଠି ରୁହ। ଶେଷରେ ଘରେ ରୁହନ୍ତୁ ଆଉ ଯୋଦ୍ଧା ବନନ୍ତୁ। ସମୟ ଚକ୍ର ଦିଗ ବଦଳି ଚାଲିଛି। ଆଜି ସିଏ ଯୋଦ୍ଧା ଯିଏ ଘରେ ବସିଛି। ବୁଢ଼ା ମଉସା ପଚାରିଲେ ଆସି, ମୋଟା ନିଶ ଓ ଲମ୍ବା ଦାଢ଼ି ଆଉଁସି। କରୋନାରୁ କି ଶିକ୍ଷା ମିଳିଲା କହିଲେ ବସି। ମିନା ରହି 2 ମିଟର ଦୂରରେ ଦେଖାଇଲୁ ତୁ ପରାକ୍ରମ। ଡାକ୍ତରଖାନାରେ ଡେରିଂ ନର୍ସ, ଡାକ୍ତର, ସରକାରୀ ଅଧିକାରୀ ଆଉ କର୍ମଚାରୀ, ଗଳିର ଔଷଧ ଦୋକାନୀ, ପନିପରିବା ସବୁ ଦୋକାନୀ ମିଳିମିଶି କରିଲେ ଯୋଗଦାନ। ମିନା ଜାଣିଲା ଦେଖି ହଉଛି ଗଣତି ଯୋଦ୍ଧାଙ୍କର। ଦାଣ୍ଡରୁ କୁନିକୁ ଡାକ ପକାଇ ଭିଡିଓ କଲରେ ବସିଲା ଖେଳି। ଚାଲିଛି ସିନା ସୋସିଆଲ ଡିଷ୍ଟାନ୍ସିଂ, ମନର ଭାବନା ତ ଚାଲି ରହିବ। ଭିଡ଼ ଭାଡ଼ ଠାରୁ ଦୂରରେ ରହି ଧୋଇ ପକାଇବା କରୋନାକୁ ମିଶି। ଫୋନ ଖୋଜିଲା ବେଳେ ଦେଖିଲେ ମଉସା, କୁନି ମିନା ମିଶି ଗାଉଥାନ୍ତି ଗୀତ। ଘରେ ରହିବା ଆଉ ଯୋଦ୍ଧା ବନିବା।